ବନ୍ୟା ପରେ ବଦଳୁଛି ବୈତରଣୀ ନଦୀର ଗତିପଥ। ଦ୍ରୁତ ଗତିରେ ଗାଁ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ଜଳରାଶି। ବନ୍ୟା ପରେ ନଦୀର ଗତିପଥ ବଦଳୁଥିବା ସହ ଚଳିତ ଥର ଏଠାରେ ଅନେକ କିଛି ନଷ୍ଟ ହୋଇଛି। ଦୁଇଟି ଅସ୍ଥାୟୀ କୋଠା ସହ 3 ଏକର ସମ୍ପତ୍ତି ବୈତରଣୀ ଗର୍ଭକୁ ଚାଲିଯାଇଥିବାର ଅଭିଯୋଗ ମିଳିଛି। ବନ୍ୟା ସିନା ଛାଡ଼ି ଯାଇଛି, କିନ୍ତୁ ଏହାର ପ୍ରଭାବରେ ବାରମ୍ବାର ଧସିବାରେ ଲାଗିଛି ବୈତରଣୀ ନଦୀବନ୍ଧର ମାଟି ଅତଡ଼ା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତର 60 ବାଙ୍କୁଡ଼ା ଗାଁ ପାଇଁ ଏବେ ବିପଦ ସାଜିଛି ଏହି ବୈତରଣୀ ନଦୀ। ବିଭିନ୍ନ ସମୟରେ ଏହି ନଦୀ ଗାଁ ପାଇଁ ବିପଦ ଆଣିଥାଏ, ଏବେ ବୈତରଣୀ ତାର ଗତିପଥ ବଦଳାଉଥିବାର ଦେଖିବାକୁ ମିଳିଛି। ବନ୍ୟା ଛାଡ଼ିଗଲା ପରେ ସାଧାରଣତଃ ନଦୀର ପ୍ରଖର ସ୍ରୋତ କମିବାକୁ ଲାଗେ, କିନ୍ତୁ ସେହି ନଦୀ ଯଦି ନିଜ ଗତିପଥ ବଦଳାଇ ଗାଁ ଭିତରେ ପଶିବ ତେବେ ସମସ୍ୟା ସୃଷ୍ଟି ହେବା ତ ସ୍ୱାଭାବିକ। ଗତିପଥ ବଦଳୁଥିବା ସହ ଚଳିତ ବର୍ଷର ପ୍ରଥମ ବନ୍ୟା ପାଣିର ପ୍ରଖର ସ୍ରୋତରେ 60 ବାଙ୍କୁଡ଼ାଠାରେ ନଦୀବନ୍ଧକୁ ଲାଗିଥିବା ସୁବାସ ନାୟକଙ୍କର 2 ବଖରା ଅସ୍ଥାୟୀ କୋଠାଘର ସହ 3 ଏକରର ମୂଲ୍ୟବାନ ଜାଗା ନଦୀ ଗର୍ଭକୁ ଚାଲିଯାଇଥିବାର ସେ ଅଭିଯୋଗ କରିଛନ୍ତି। ମୁଁ ଏ ଜାଗାଟି କିଣିଥିଲି ପ୍ରାୟ 25 ବର୍ଷ ପୂର୍ବରୁ। କିଣିକି ଏଠି ସବୁ ପାମୋଲିନ ଫାର୍ମ କରିଥିଲି। ସେ ପାମୋଲିନ ମୋର ବର୍ଷକୁ କିଛି କିଛି ରୋଜଗାର ହୁଏ, ମୁଁ ତାକୁ ସିନା ଚଳେ ଏବଂ କିଛି ଲୋକ ହିତକର ଲଗାଏ। ଆଉ ସେ ପ୍ରତିବର୍ଷ ନଈ ଖାଏ, ନଈ କୁଳିଆ, କିନ୍ତୁ ଏଇ ବର୍ଷ ବନ୍ୟାରେ ସେ ମାନେ 3.5 ଏକର ଜମିରୁ 3 ଏକର ଖାଇଗଲା। ଆଉ 250 ଗଛ ଲଗାହେଇଥିଲା, ପ୍ରାୟ ଆଉ 50 ଖଣ୍ଡ ଗଛ ଅଛି। ଆଉ ଇଏ ବି ଆଉ ଥରେ ବନ୍ୟା ହେଲେ ସେ ବି ଯିବ। ଆଉ ଏଠି 2 ବଖରା ଘର କପାହାର କରିଛନ୍ତି, ସେ ଲେବର୍ମାନେ ରହନ୍ତି। ଆଉ କୃଷି ଉପକରଣ, କଳ ଫଳ, କୋଦାଳ ଏସବୁ ଜିନିଷ ରହେ। ଆଉ ସିଏ ସବୁ ନଈର ଗଲା, କଳ ଗଲା, ଘର ଗଲା, ସବୁ ତ ଗଲା। ବ୍ୟକ୍ତିଗତ ଆମର ସୁଭାଷ ଚନ୍ଦ୍ର ନାୟକ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଏଇଟା 25 ବର୍ଷ ପୂର୍ବରୁ ଇଏ କିଣିଥିଲେ 3.5 ଏକର। ଆପଣଙ୍କର ନଦୀ ଯାଜପୁର ପାରିରୁ ଆମର ଯେତିକି ଚଉଡ଼ା ଏବେ ନଦୀ ଅଛି ତାର 4 ଭାଗରୁ 3 ଭାଗ ଏପଟରେ ଥିଲା ଲାଗିକି 3 ଭାଗ ଏଇଥର ଖାଇଯାଇଛି। ଆଉ ମାତ୍ର ସେପଟର 1 ଭାଗ ଏପଟ 3 ଭାଗ, ସେଇ ହିସାବରେ ଆପଣ ଚିନ୍ତା କରିବେ ପ୍ରାୟ 200ରୁ 300 ମିଟର ନଦୀ ଏଇ ବର୍ଷ ଜାଣି ଖାଇଯାଇଛି। ବନ୍ୟା ଛାଡ଼ିବା ପରେ ସେହି ସ୍ଥାନମାନଙ୍କରେ ଏବେ ବାରମ୍ବାର ନଦୀ ବନ୍ଧରୁ ମାଟି ଅତଡ଼ା ଧସିବାରେ ଲାଗିଛି। ସୁବାସ ନାୟକ ଓ କିଛି ଗାଁ ଲୋକଙ୍କର କହିବା କଥା, ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ଗାଁକୁ ଲାଗିଥିବା ନଦୀବନ୍ଧରେ ପଥର ପ୍ୟାକିଂ କରିଦେଇ ସେ ଚୁପ୍ ବସିଯାଇଛନ୍ତି। ଯେଉଁ ସ୍ଥାନରେ ଏବେ ମାଟି ଅତଡ଼ା ଧସି ଚାଲିଛି ସେ ସ୍ଥାନରେ ପୂର୍ବରୁ ଲୋକମାନେ ବିଭିନ୍ନ ପ୍ରକାରର ଫସଲ କରୁଥିଲେ, ହେଲେ ନଦୀ ତାର ଗତିପଥ ବଦଳାଇବା ସହ ପ୍ରତ୍ୟେକ ବର୍ଷ ବନ୍ୟା ପ୍ରଭାବରେ ସେ ସ୍ଥାନମାନଙ୍କରେ ଥିବା ସ୍ଥାୟୀ ଜମି ଏବେ ସବୁ ବୈତରଣୀରେ ଲୀନ ହେବାରେ ଲାଗିଛି। ଯେଉଁଭଳି ଭାବେ ନଦୀ ତାର ଗତିପଥ ବଦଳାଇ ଚାଲିଛି, ଯଦି ଏହାର ସ୍ଥାୟୀ ପ୍ରତିକାର କରାନଯାଏ ତେବେ ଆଗାମୀ ଦିନରେ 60 ବାଙ୍କୁଡ଼ା ସମେତ ଆଖପାଖ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିବ। ଯାଜପୁରକୁ ବନ୍ଧ ଯଦି 1 ଭାଗ ଖାଉଛି ତେବେ ଭଦ୍ରକକୁ 3 ଭାଗ ଖାଉଛି। ସୁବାସ ନାୟକଙ୍କ ଭଳି ଅନେକ ଲୋକଙ୍କ ଜମି ଏଥିରେ ନଷ୍ଟ ହୋଇଗଲାଣି, କିନ୍ତୁ ଜଳସମ୍ପଦ ବିଭାଗ କି ପ୍ରଶାସନ କେହି କ୍ଷତିଗ୍ରସ୍ତ ଲୋକଙ୍କର ଦୁଃଖ ଶୁଣୁନାହାନ୍ତି ବୋଲି ଅଭିଯୋଗ ଆସିଛି। ତେବେ ସୁବାସ ନାୟକ ଏ ବାବଦରେ ଜିଲ୍ଲାପାଳ, ତହସିଲଦାର, ଯାଜପୁର ଜଳସମ୍ପଦ ଡିଭିଜନର ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଇଛନ୍ତି। ତୁରନ୍ତ ପ୍ରଶାସନ ତଦନ୍ତ କରି କ୍ଷୟକ୍ଷତି ପ୍ରଦାନ କରିବାକୁ ଲୋକେ ଦାବି କରିଛନ୍ତି। ନଈ ସାଧାରଣତଃ ପ୍ରତିବର୍ଷ ଖାଏ, ଏ ବର୍ଷ ଅଧିକା ପରିମାଣରେ ଖାଇଛି। ବୁଝିଲା, ଗାଁକୁ ଆସି ଧରିଲାଣି, ଗାଁବାଲା କିଛି କମ୍ପ୍ଲେନ୍ ଦେଉନାହାନ୍ତି। ସକାଶେ ବନ୍ୟା ପାଣି ଅଧିକା ହେଇକି ନଈ ଅଧିକା ହେଇକି ନଷ୍ଟଫଷ୍ଟ କରିଛି ସବୁ। ଆଉ ବହୁତ ଯାଇଛି ଗଛ, ପଳେଇ ଯାଇଛି, ବାରଣା ପଳେଇଛି, ଚାରଣା ଅଛି। ଆଉ ନଈ ତ ଆମର ଗାଁ ପାଖରେ ଲାଗିକି ରହିଥିଲା, ଏପଟର ଖୋଲିଗଲା ନଈଟା। ଆଉ ସିଏ ସୁବାସ ବାବୁ ତାଙ୍କର 3.5 ଏକର ଖଣ୍ଡ ଜମି ଥିଲା, ସିଏ ତେଲ ଫେଲ ଗଛ ଲଗାଇଥିଲେ, ସେ ଘର ଦ୍ୱାର ସବୁ ପଳିଯାଇଛି, ଏତିକ ଅଧିକା ମାତ୍ରାର ଖାଇଯାଇଛି ନଈ। ଆଉ ପ୍ରଶାସନ ଓ ଜଳସମ୍ପଦ ବିଭାଗ ତଦନ୍ତ କରି ଏହାର ସ୍ଥାୟୀ ପ୍ରତିକାର କରିବା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।